କ'ଣ ଆକ୍ଚୁଆଲି ଯେହେତୁ ଅନେବୁଲ୍ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ କଲୁ, ତେଣୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ। हाँ देखते आज बहुत भल भाव आलोचना द्विपक्ष मध्य जहाँ समस्या थी आलोचना किंतु आलोचना पॉजिटिव थिला जेहेतु अनेबल कोर्ट रे मैटर अच्छे तेनालीर्ट उपर छाड़ दीजु बाहर कमिशन तरफ अनुभव कल निश्चित भाव अर्डर दबु कि जेहेतु कोर्ट रे अच्छे तेनालीरु डिस्कस करहब ना अनेबल कोर्ट रे ही फाइनल हम ଯେହେତୁ ଆମେ ଏସପି ମାଧ୍ୟମରେ ତାଙ୍କୁ ଡାକିଥିଲୁ, ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନରୁ ଆସିଥିଲେ, ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା, ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ, ରଖିଲା ପରେ ଆମେ ଯେହେତୁ ଅନେବୁଲ୍ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି ଆମେ ତାକୁ ସିକ୍ରେଟ୍ ରଖୁଛୁ। ଥ୍ୟାଙ୍କ ୟୁ।